ହାଇ ସାଙ୍ଗମାନେ, ଗୁଡ୍ ଇଭିନିଂ। ଅପା, ଅପା, ମତେ ଗୋଟେ ଗପ କୁହ। ବର୍ତ୍ତମାନ ଆମେ ମା ଝିଅଟି ଶୋଇଛୁ। ମୋ ଝିଅ କହୁଛି ଗୋଟେ ଗପ କହ। କ'ଣ କହୁଛୁ ମା? ଗପ କହ, ଗପ। କି ଗପ ଶୁଣିବୁ ଲୋ? ଏ କିଛି ବି ଗପ, କିଛି କୋଉଟା ବି ଗପ। ଶୁଣୁ, ମୁଁ ନା ଦିନେ ରାସ୍ତାରେ ଯାଉଥିଲି, ଗୋଟେ ବଡ଼ ଛାଇଟେ ଦେଖାହେଲା। ଅନ୍ଧାର ରାତିରେ ଯାଉଥିଲି, ବଡ଼ ଛାଇଟେ ଦେଖାହେଲା। ମୁଁ ଭାବିଲି, ଦେଖିକି ତାକୁ ଡରିଗଲି। ମୁଁ ଭାବିଲି ଭୂତ ବୋଧେ, ଆଉ ଦେଖିକି ଡରିଗଲି। କିଛି ବାଟ ଗଲି, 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 ସେ ଛାଇଟା ମୋ ସାଙ୍ଗରେ ଚାଲିଛି ଆଉ ହେଲା। ତାପରେ ମୁଁ ଭାବିଲି କ'ଣ, ସେଇଠି ମୁଁ କହିଲି, "ଜୟ ବୀର ହନୁମାନ, ଜୟ ବୀର ହନୁମାନ, ଜୟ ବୀର ହନୁମାନ।" ଡାକ ମାଇଲି ହେଲା। ହନୁମାନଙ୍କୁ ଡାକିଲେ ଯେମିତି, ସେ ଛାଇଟା ତାର ଆହୁରି ସ୍ପିଡ଼ ସ୍ପିଡ଼ର ବହୁତ ଜୋର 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 କରିକି ମୋ ଆଡ଼କୁ ପୁରା କଳା ଛାଇଟା ମାଡ଼ି ଆସୁଥିଲା। ମୁଁ ଦେଖିକି ପୁରାପୁରି ଡରିଗଲି। ହେ ଭଗବାନ, ତମକୁ ଡାକୁଛି, ତୁମେ କ'ଣ ମୋତେ ରକ୍ଷା କରୁନ? ହେଲା। ତାପରେ ମୁଁ ଯେତେବେଳେ ବୁଲି ପଡ଼ିକି ଦେଖିଲା ବେଳକୁ ସେ କିଏ ଜାଣିଛୁ ନା? କିଏ? ତ ପିଇସା ତ ପୁରା କଳା ଭୂତ। ଗୋଟେ ଧଳା ହଉଛି ପିନ୍ଧିଛନ୍ତି, କ'ଣ କହନି, ଏ ଯୋଉ ଗେଞ୍ଜି। ସିଏ ପୁରା କଳା ଭୂତ। ଦେଖିଲା ବେଳକୁ ତ ପିଇସା ଲୋ।